ଏକ ସୁନ୍ଦର ଜଙ୍ଗଲରେ ଗୋଟିଏ ଚତୁର ଚଢ଼େଇ ଓ ଏକ ଲୋଭୀ ବାଘ ରହୁଥିଲେ। ଚଢ଼େଇଟି ଛୋଟ ହେଲେ ମଧ୍ୟ ବହୁତ ଚତୁର, କିନ୍ତୁ ବାଘଟି ବଳରେ ବଡ଼ କିନ୍ତୁ ମନରେ ଲୋଭୀ। ଦିନେ ବାଘଟି ଖାଇବା ପାଇଁ ଜଙ୍ଗଲରେ ଘୁରୁଥିଲା। ସେ ଚଢ଼େଇର ଗଛ ତଳେ ଆସି ବସିଲା ଓ ଗଛ ଉପରେ ଥିବା ଚଢ଼େଇକୁ ଦେଖିଲା। ହେ ଚଢ଼େଇ, ତୁମେ ବହୁତ ସୁନ୍ଦର। ତୁମର ଗୀତ ଶୁଣିବାକୁ ମୋର ବହୁତ ଇଚ୍ଛା, ବାଘ କୃତ୍ରିମ ସ୍ୱରରେ କହିଲା। ଚଢ଼େଇ ତୁରନ୍ତ ବୁଝିଗଲା, ଏହା ଗୀତ ଶୁଣିବାକୁ ନୁହେଁ, ମୋତେ ଖାଇବାକୁ ଚାହେଁ। ସେ କହିଲା, ଗୀତ ଶୁଣିବେ, କିନ୍ତୁ ପ୍ରଥମେ ଆପଣ ଆଖି ବନ୍ଦ କରି ଧ୍ୟାନ କରନ୍ତୁ, ତାହେଲେ ଗୀତ ଅଧିକ ମିଠା ଲାଗିବ। ବାଘଟି ଚଢ଼େଇର ଚତୁରୀ ବୁଝିପାରିଲାନି। ସେ ଆଖି ବନ୍ଦ କରି ବସିଗଲା। ଏହା ଦେଖି ଚଢ଼େଇଟି ତୁରନ୍ତ ଗଛରୁ ଯାଇ ଜଙ୍ଗଲର ଅନ୍ୟ ପାର୍ଶ୍ୱକୁ ଉଡ଼ିଗଲା। ବାଘ ଆଖି ଖୋଲି ଦେଖିଲା, ଚଢ଼େଇ ଲୁଚିଲା ନାହିଁ, ଦୂରେ ହସୁଥିବା ଦେଖାଯାଉଛି। ଲୋଭୀ ଓ ଚତୁରୀ ମିଶିଲେ ଚତୁରୀର ଜିଦ୍। ଚଢ଼େଇ ହସି ହସି କହିଲା। ବାଘ ଲଜ୍ଜାରେ ମୁଣ୍ଡ ନଇଁ ଫେରିଗଲା।